କହିଥିଲି ନା ତଥାପି ତୁ ସୁଧୁରିଲୁନି। আমি কলু ভালো কলুনি করছি হারাম দাদা মোহরি খাই মোহরি মুহূর্ত দানা খাইବାକୁ বসিଛୁ চল ଯାହା ବି କଲୁ ଭଲ କଲୁନି କହିଦେଉଛି ୟାର ପରିଣାମ ତତେ ନିଶ୍ଚିତ ଦିନେ ବହୁତ ଭଲ ଭାବରେ ଭୋଗିବାକୁ ପଡ଼ିବ କହିଦେଉଛି। ଯା ଯା ତମରି ଘର ଆମର କ'ଣ କରିବ ମୁଁ ଠିକ୍ ଜାଣିଛି। ପଳାବେ ଏଠୁ କେବଳ ବୟସ କଲ ପାଇଁ ତତେ ଆଜି ମୁଁ ଛାଡ଼ି ଦଉଛି ନହେଲେ ସିଧା ଏଇଠୁ ମେଡିକାଲ ଯାଇଥାନ୍ତୁ। भी बोले लो हम भी सारा बिहार का बच्चा पहले गाय चराता था उसके बाद मनुष्य आया जब मैं बिहार आकर रिश्ता पहुंचा इतना धंधा किया भला अभी मैं उड़ीसा में राजा बन चुका हूँ। अब तुझे पाप किया ना उसका नुस्खा तुझे भुगतना पड़ेगा और उस दिन मैं नहीं मैं मेरा बिहार का सत्ता आवाज करेगा। याद रखना बेटा हम भी बिहार का बच्चा तेरा बाप ଭାଇଛୁ ଆମର କ'ଣ କରିବ ମୁଁ ଠିକ୍ ଜାଣିଛି। ବାବୁ କ'ଣ ପାଇଁ ଧରିବା ଦେବି ସେଇଟା ମୁଁ ଜାଣିପାରୁନି। ଆପଣ ଠିକ୍ ସମୟରେ ପହଞ୍ଚିଥିଲେ ମୋ ଅବସ୍ଥା ଯେ କ'ଣ ହେଇଥାନ୍ତା। ଥାଉ ଥାଉ ଏତେ ଆଉ ଉପସ୍ଥାନ ହେବା କିଛି ଆବଶ୍ୟକ ନାହିଁ। ଏଥରେ ତମେ ତମ ପାଖରେ ଯାଇପାର ଆଉ ମତେ ଟିକେ ଶାନ୍ତିରେ ମଦ ପିଇବାକୁ ଦିଅ। ଦେଖ ତମେ ମତେ ଏତେ ବଡ଼ ବିପଦ ରକ୍ଷା କଲ ମୁଁ ତମ ପାଇଁ ଏତିକି କରିପାରିବିନି। ଆଉ ଛାଡ଼ ଛାଡ଼ ପୁରା କହୁଛି ସେ ମଦ ବୋତଲ ଆରେ ଛାଡ଼ ପୁରା କହୁଛି। ଏଇଟା ମୋର ପୁରୁଣା ଦିନର ଆଦତ। ଇଟ୍ ଇଜ୍ ମାଇ ପର୍ସନାଲ ଏଥିରେ ତମେ ମୁଣ୍ଡ ନ ପୁରେଇ ଚୁପଚାପ ଚାଲିଲ। ଆରେ